ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୃତକଙ୍କ ସୁନା ଚେନ୍ ଲୁଟି ନେଉଛନ୍ତି କୋଭିଡ୍ ହସ୍ପିଟାଲର କର୍ମଚାରୀ। କୋଭିଡ୍ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରୁଥିବା ବହୁତ ଲୋକଙ୍କର ଅନେକ ସମୟରେ ବିଭିନ୍ନ କିଛି ଜିନିଷ ଲୁଟ୍ ହେଉଛି। ଅଭିଯୋଗ ମଧ୍ୟ ଆସୁଥିଲେ ମଧ୍ୟ ଏହା ଦାୟିତ୍ୱରେ ଥିବା କିଛି କର୍ମଚାରୀ ଟୋଟାଲି ମନା କରୁଛନ୍ତି। ଏମିତି ଏକ ଘଟଣା ଘଟିଛି, ଉତ୍କଳ ହସ୍ପିଟାଲର ପଦାଧିକାରୀ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏହାକୁ ମଧ୍ୟ ଖଣ୍ଡନ କରୁଥିଲେ। ତେବେ ଏ ନେଇ ଯେଉଁ ଲକ୍ଷ୍ମୀଧର ମାଝୀଙ୍କର ସୁନା ଚେନ୍ ଲୁଟ୍ ହୋଇଥିଲା, ତ ସେଥିପାଇଁ ସିଏ ଟାଉନ୍ ଥାନା ଅଧିକାରୀ ଏ ନେଇ ପ୍ରମୋଦିନ ସାହୁ ଏକ ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ କରିଥିଲେ। କାରଣ କେନ୍ଦୁଝର ସଦର ବ୍ଲକ ପର୍ଜନପୁର ପଞ୍ଚାୟତର କୃଷ୍ଣଚନ୍ଦ୍ର ମାଝୀ କରୋନାରେ ସଂକ୍ରମିତ ହୋଇ ରାଙ୍କିସ୍ଥିତ କୋଭିଡ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଡମିସନ୍ ହେବାର ଦୁଇ ଦିନ ପରେ ଅର୍ଥାତ୍ ଗତ 18 ତାରିଖ ରାତି 11 ବେଳେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ ସାଙ୍ଗରେ ଆଣିଥିବା ମୋବାଇଲ୍ ଫୋନ୍ ଓ ବେକରେ ପିନ୍ଧିଥିବା ଚେନ୍ ମୃତ୍ୟୁ ପରେ ଗାଏବ ହୋଇଯାଇଥିଲା। ଏ ସମ୍ପର୍କରେ କୃଷ୍ଣଚନ୍ଦ୍ରଙ୍କର ପୁତୁରା ଲକ୍ଷ୍ମୀଧର ମାଝୀ କେନ୍ଦୁଝର ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଟାଉନ୍ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କୋଭିଡ୍ ହସ୍ପିଟାଲର ଜଣେ କର୍ମଚାରୀ ରାହୁଲ ପ୍ରଧାନ ଅନ୍ୟ ଜଣେ କର୍ମଚାରୀଙ୍କ ସହିତ ମିଶି ମୃତକଙ୍କ ସୁନା ଚେନ୍, ମୋବାଇଲ୍ ଫୋନ୍ ଓ ନଗଦ ଟଙ୍କା ଚୋରି କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ଆଜି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଉତ୍କଳ କେୟାର କର୍ମଚାରୀ ରାହୁଲ ପ୍ରଧାନଙ୍କ ସମେତ ତାର ସହଯୋଗୀ ଜଗନ୍ନାଥ ବାରିକ, ଜିମିନ୍ଦ୍ର ଦିଗଲଙ୍କୁ ଗିରଫ କରି ତାଙ୍କଠାରୁ ଚୋରି ହୋଇଥିବା ମୋବାଇଲ୍ ଫୋନ୍ ଜବତ କରିଛି। ତେବେ ଅନ୍ୟ ଯେଉଁ ମୃତକଙ୍କଠୁ ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀ ଉଦ୍ଧାର ପାଇଁ ବିଭିନ୍ନ ପୋଲିସ ଉଦ୍ୟମ ଜାରି ରଖିଛି। କେନ୍ଦୁଝର ରାଙ୍କିସ୍ଥିତ କୋଭିଡ୍ ମେଡିକାଲରେ CCTV ଲଗାଯାଇ ରୋଗୀଙ୍କ ସହିତ ସେମାନଙ୍କର ସମ୍ପର୍କୀୟମାନଙ୍କର ଭିଡ଼ିଓ ବାର୍ତ୍ତାଳାପ ବ୍ୟବସ୍ଥା କରାଯିବାକୁ ଦାବି କରାଯାଇଛି। ନିଶ୍ଚିତ ଭାବରେ କୋଭିଡ୍ ହସ୍ପିଟାଲରୁ ବର୍ତ୍ତମାନ ବହୁତ ପ୍ରକାର ସାଂଘାତିକ ଅଭିଯୋଗ ଆସିଛି। ପ୍ରତ୍ୟେକ ଦିନ ଏଠି ସବୁ ପରେ ବି ଲୋକଙ୍କ ପାଖରୁ ଚୋରି କରି ନେଉଛନ୍ତି ମୃତଦେହ, ତାହେଲେ ଛୁଅ ନାହାନ୍ତି କେଉଁଠି? ଗୋଟିଏ କଥା ଦେଖନ୍ତୁ, ଏପଟେ ହସ୍ପିଟାଲ ବାଲା କହୁଛନ୍ତି ଟୋଟାଲ ଛୁଅନି, ସେପଟେ ସେହି କର୍ମଚାରୀମାନେ କେମିତିକା ମୃତ ପରେ କ'ଣ ତାର କରୋନା ଭାଇରସ୍ ନାହିଁ, ସେହିମାନେ ହିଁ ଚେନ୍ ମୋବାଇଲ କେମିତିଆ ଲୁଟି ନେଉଛନ୍ତି। ନିଶ୍ଚିତ ଭାବରେ ବହୁତ ଖରାପ କଥା, ଖରାପ ବି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।